ନମସ୍କାର। ଆଜି ଆମେ ଗୋଟେ ଗୋଟେ ଅଭାବନୀୟ ଘଟଣା ବିଷୟରେ କଥା ହେବା, ଲକ୍ଷ୍ନୌ ସିବିଆଇ ଅଫିସ ସାମ୍ନାରେ ଯାହା ଘଟିଲା। ହଁ, ଦିନେଶ ମୁର୍ମୁ ନାମକ ଜଣେ ଆଦିବାସୀ ବ୍ୟକ୍ତି ଆଉ ଜଣେ ଏଏସ୍ଆଇଙ୍କ ଉପରକୁ ତୀର ଚଳେଇବା ଘଟଣା। ଏକଦମ। ଆଉ ଏଇଟା ଖାଲି ଗୋଟେ ହଠାତ୍ ରାଗର କଥା ନୁହେଁ ପରି ଲାଗୁଛି। ଏହା ପଛରେ ଗୋଟେ ବହୁତ ଲମ୍ବା କାହାଣୀ ଅଛି ବୋଲି ଶୁଣିବାକୁ ମିଳୁଛି। ହଁ, ବର୍ଷ ବର୍ଷର ସଂଘର୍ଷର କାହାଣୀ। ଆମେ ଆଜି ଲୋକତନ୍ତ୍ର ତବେ ଆସନ୍ତୁ ଦେଖିବା କେମିତି ଜଣେ ଲୋକ ନ୍ୟାୟ ପାଇଁ ଲଢୁ ଲଢୁ ଏମିତି ଏକ ପଦକ୍ଷେପ ନେବାକୁ ବାଧ୍ୟ ହେଲା, ଆଉ ଏଇଟା ଆମ ବ୍ୟବସ୍ଥା ବିଷୟରେ କ'ଣ କହୁଛି। ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ କାହାଣୀଟା ଆରମ୍ଭ ହେଉଛି ବହୁତ ପୁରୁଣା, ପ୍ରାୟ 1995 ମସିହାର କଥା। 1995? ବହୁତ ପୁରୁଣା ତ। ହଁ, ସେତେବେଳେ ଦିନେଶ ମୁର୍ମୁ ରେଲୱେରେ ଗ୍ୟାଙ୍ଗମ୍ୟାନ୍ ଭାବେ କାମ କରୁଥିଲେ। ଆଉ ସେଇଠି ସେ ଜଣେ କର୍ମଚାରୀ ସୀତାରାମ ଗୁପ୍ତା ବୋଲି ତାଙ୍କୁ 200 ଟଙ୍କା ଲାଞ୍ଚ ନେଉଥିବାର ଧରାଇଥିଲେ। ଓହୋ, ମାତ୍ର 200 ଟଙ୍କା ଲାଞ୍ଚ! ଆଉ ସେଥିପାଇଁ ସେ ଅଭିଯୋଗ କଲେ? ହଁ, ଆଉ ମାମଲାଟା ଗଲା ସିବିଆଇ ପାଖକୁ। କିନ୍ତୁ କ'ଣ ହେଲା କେଜାଣି, 2000 ମସିହା ବେଳକୁ ମାମଲାଟା ବନ୍ଦ ହେଇଗଲା। ବନ୍ଦ ହୋଇଗଲା? କିଛି କାରଣ? କିନ୍ତୁ ମାମଲା ରଫାଦଫା ହୋଇଗଲା ବୋଲି କୁହାଯାଇଛି। ଆଶ୍ଚର୍ଯ୍ୟ! କିନ୍ତୁ ଯିଏ ଅଭିଯୋଗ କଲେ, ମାନେ ଦିନେଶ ମୁର୍ମୁ, ତାଙ୍କର କ'ଣ ହେଲା? ଏଇଠି ତ ସବୁଠୁ ଦୁଃଖଦ କଥା। ମାମଲା ବନ୍ଦ ହେବା ପରେ ଓଲଟା ଦିନେଶ ମୁର୍ମୁଙ୍କୁ ଚାକିରିରୁ କାଢ଼ି ଦିଆଗଲା। କ'ଣ କହୁଛନ୍ତି? ଚାକିରିରୁ ବରଖାସ୍ତ? ହଁ, ଏପରିକି ସୂତ୍ର କହୁଛି ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ଭାବନ୍ତୁ ଥରେ, ଯିଏ ଭୁଲ ଧରେଇଲା ସେହି ଦଣ୍ଡ ପାଇଲା। ଏଇଟା ତ ପୁରା ଉଲ୍ଟା କଥା ହେଲା। ମାନେ ହ୍ୱିସଲ ବ୍ଲୋଅରକୁ ସୁରକ୍ଷା ଦେବା ବଦଳରେ ଦଣ୍ଡ। ଏକଦମ। ଆଉ ଏହା ପରଠୁ ହିଁ ତାଙ୍କର ଅସଲ ଲଢ଼ାଇ ଆରମ୍ଭ ହେଲା। ସେ ନ୍ୟାୟ ପାଇଁ ଲାଗି ପଡ଼ିଲେ। କେତେ ବର୍ଷ ଧରି? ଭିଡିଓ ଟ୍ରାନ୍ସକ୍ରିପ୍ଟରେ ତ 32 ବର୍ଷର କଥା କୁହାଯାଇଛି। ଏତେ ଲମ୍ବା ସମୟ! ବାପରେ, 32 ବର୍ଷ! ସେ କ'ଣ କରୁଥିଲେ ଏ ସମୟରେ? ସେ ବାରମ୍ବାର ସିବିଆଇ କାର୍ଯ୍ୟାଳୟକୁ ଯାଉଥିଲେ, ନ୍ୟାୟ ମାଗୁଥିଲେ। କିନ୍ତୁ ସେଠି ଜଣେ ଏଏସ୍ଆଇ ଥିଲେ, ବୀରେନ୍ଦ୍ର ସିଂ। ସିଏ ବୋଧେ ତାଙ୍କୁ ଭିତରକୁ ପଶିବାକୁ ଦଉନଥିଲେ। ଆଚ୍ଛା, ତାଙ୍କ ସହିତ ଆଗରୁ ବି ଯୁକ୍ତିତର୍କ ହୋଇଥିଲା କି? ହଁ, ସେମିତି ସୂଚନା ମିଳୁଛି। ତାଙ୍କୁ ବାରମ୍ବାର ଅଟକା ଯାଉଥିଲା। ବୁଝିଲି। ତେଣୁ ସେଦିନ ଯାହା ହେଲା ସେଇଟା ହଠାତ୍ ନୁହେଁ, ବହୁଦିନର ଅସନ୍ତୋଷ ଜମା ହୋଇ ରହିଥିଲା। ନିଶ୍ଚୟ। ଆଉ ସେଦିନ ସେ ପୁରା ପ୍ରସ୍ତୁତ ହୋଇ ଆସିଥିଲେ, ଖାଲି ହାତରେ ନୁହେଁ। ପ୍ରସ୍ତୁତ ମାନେ? ମାନେ ସେ ନିଜେ ବାଉଁଶ କିଣି, ଧନୁ ତିଆରି କରି, ତୀର ତିଆରି କରି, ସେଥିରେ ଲୁହାର ମୁନ ଲଗେଇ ତାକୁ ପୁଣି ଧାର କରିକି ଆଣିଥିଲେ। ଓହୋ, ପୁରା ଯୋଜନାବଦ୍ଧ ଭାବେ। ହଁ, ଏଥିରୁ ଜଣାପଡୁଛି ଏଟା କେତେ ଗଭୀର ହତାଶାରୁ ଆସିଛି। ଆଉ ସେ ସିଧା ଏଏସ୍ଆଇଙ୍କ ଛାତିକୁ ଲକ୍ଷ୍ୟ କରି ତୀର ମାରିଥିଲେ। ଆଉ ଏଏସ୍ଆଇଙ୍କ ଅବସ୍ଥା? ଭଲ ଖବର ହେଉଛି, ଭିଡିଓ ପ୍ରସ୍ତୁତି ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା ବୋଲି କୁହାଯାଇଛି। ଆଉ ଦିନେଶ ମୁର୍ମୁଙ୍କୁ ସେଠି ନିଶ୍ଚୟ ଧରାଗଲା? ହଁ, ଘଟଣାସ୍ଥଳରେ ତାଙ୍କୁ ଧରାଗଲା। କିନ୍ତୁ ତା ପୂର୍ବରୁ ତାଙ୍କୁ ବି ଲାଠିରେ ମାଡ଼ ମାରାଯାଇଥିଲା ବୋଲି ସୂତ୍ର କହୁଛି। ଏତେ ବର୍ଷର ସଂଘର୍ଷ ପରେ ତାଙ୍କର ମାନସିକ ସ୍ଥିତି କେମିତି ଥିଲା ବୋଲି କିଛି କୁହାଯାଇଛି? ହଁ, କୁହାଯାଇଛି ଯେ ଏତେ ଲମ୍ବା ଲଢ଼େଇ ପରେ ତାଙ୍କ ମାନସିକ ସ୍ଥିତି ନିଶ୍ଚୟ ଭଲ ନଥିଲା। କିନ୍ତୁ ସେ ପାଗଳ ନଥିଲେ। ସେ ଜାଣିଥିଲେ ସେ କ'ଣ କରୁଛନ୍ତି। ଆଉ ସେ ଯାହା କଲେ ସେଥିପାଇଁ କିଛି ଅନୁତାପ? ନା, ସୂତ୍ର ଅନୁସାରେ ସେ ବିଲକୁଲ ଅନୁତପ୍ତ ନଥିଲେ। ତାଙ୍କର ମନରେ ଥିଲା ଯେ ବ୍ୟବସ୍ଥା ଯେତେବେଳେ ତାଙ୍କୁ ନ୍ୟାୟ ଦେଲାନି, ସେ ନିଜେ ହିଁ ନିଜ ପାଇଁ ନ୍ୟାୟ ଆଣିବାକୁ ଚେଷ୍ଟା କଲେ। ବୁଝିଲି। ଏଠି ଗୋଟେ କଥା ସ୍ପଷ୍ଟ କରିବା ଦରକାର, ଯେମିତି ସୂତ୍ରରେ ବି କୁହାଯାଇଛି ଯେ ହିଂସାକୁ ସମର୍ଥନ କରାଯାଉନି। ଏକଦମ। ହିଂସା କେବେ ବି ସମାଧାନ ନୁହେଁ। କିନ୍ତୁ ପ୍ରଶ୍ନଟା ବ୍ୟବସ୍ଥା ଉପରେ ଉଠୁଛି। କାହିଁକି ଜଣେ ଲୋକକୁ ଏତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା? କାହିଁକି ତା କଥା ଶୁଣାଗଲାନି? ସେଇଟା ହିଁ ମୂଳ ପ୍ରଶ୍ନ। ଏ ଘଟଣାଟା କେବଳ ଜଣେ ଦିନେଶ ମୁର୍ମୁର କାହାଣୀ ନୁହେଁ, ବରଂ ବରଂ ଏହା ଆମ ବ୍ୟବସ୍ଥାର ଏକ ପ୍ରତିଫଳନ। ଯେତେବେଳେ ନ୍ୟାୟ ପାଇବାର ରାସ୍ତା ଏତେ କଷ୍ଟକର ଆଉ ଲମ୍ବା ହୋଇଯାଏ, ସେତେବେଳେ ଲୋକଙ୍କର ଧୈର୍ଯ୍ୟ ରହେନି, ହତାଶା ବଢ଼ିଯାଏ। ଆଉ ଲୋକତନ୍ତ୍ର ଅଣିଷ ଭିଡିଓ ଯୋଉ ପ୍ରଶ୍ନ ପଚାରିଛି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ଆମ ଦେଶରେ ଆହୁରି କେତେ ଦିନେଶ ମୁର୍ମୁ ଅଛନ୍ତି? କେତେ ଲୋକ ଏମିତି ବ୍ୟବସ୍ଥା ଦ୍ୱାରା ଅବହେଳିତ ହୋଇ ନ୍ୟାୟ ଅପେକ୍ଷାରେ ଥିବେ ଆଉ ଭିତରେ ଭିତରେ ଜଳୁଥିବେ, କିଏ ଜାଣେ? ସତ କଥା। ଏଇଟା ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ଯଦି ଜଣେ ଲୋକ ଦଶନ୍ଧି ଦଶନ୍ଧି ଧରି ଆଇନ କାନୁନ ରାସ୍ତାରେ ଯାଇ ବି ନ୍ୟାୟ ପାଏ ନା, ତେବେ ତେବେ ତା ପାଖରେ ଆଉ କୋଉ ରାସ୍ତା ବାକି ରହେ? ଆଉ ସେ ଯଦି ଆଇନ ହାତକୁ ନିଏ, ତାର ପରିଣତି କ'ଣ ହବ? ସମାଜ ଉପରେ ଏହାର କି ପ୍ରଭାବ ପଡ଼ିବ? ଏସବୁ ବହୁତ ଗଭୀର ପ୍ରଶ୍ନ। ଏହା ଉପରେ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ। ଆଜିର ଆଲୋଚନା ପାଇଁ ଧନ୍ୟବାଦ। ଧନ୍ୟବାଦ।